ଦର୍ଶକ ବନ୍ଧୁ ନମସ୍କାର, ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ଆର୍ ଓଝା। ଆପଣମାନେ ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଖୁସିରେ ଥିବେ। ତ ଆମେ ଆଜି ମୁଁ ଆପଣଙ୍କୁ ବହୁତ ଯେଉଁ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛି, ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ବହୁ ପୁରାତନ ପରମ୍ପରାରେ ଯେଉଁଟା ଆମର ରହିଆସିଛି ପାଟୁଆ ଯାତ୍ରା। ତ ସେ ବିଷୟରେ ତିନି ଦିନ ଧରି ଏ ପାଟୁଆ ଯାତ୍ରାରେ ଆପଣମାନେ ଦେଖୁପାରୁଥିବେ ଭକ୍ତମାନେ ଧୂଳିଦଣ୍ଡ ଅଗ୍ନିଦଣ୍ଡ କଣ୍ଟା ଦଣ୍ଡରେ ନିଜକୁ ସମର୍ପି ଦେଇଥାନ୍ତି। ସେମାନେ ମାଙ୍କର ପ୍ରଶ୍ନପତ୍ରକୁ ଆସନ୍ତି ସବୁ ପାଠ ଭାଇମାନଙ୍କୁ ଭଙ୍ଗା
Jai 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 Jai